ଏଇ ପରିବାର ପାଇଁ ଷଣ୍ଢ ସାଜିଲା କାଳ। ଦୀର୍ଘ ଦିନ ହେବ ସୁଧାକର ଗୋଟିଏ ସେଜରେ ଖାଲି ଶୋଇ ରହୁଛନ୍ତି। କାରଣ ତାଙ୍କ କ୍ଷେତ୍ରରେ ଏଭଳି କିଛି ଅଘଟଣ ଘଟିଯାଇଛି ଯେ ନା ସେ ଚାଲିପାରୁଛନ୍ତି ନା ସେ ଠିଆ ହୋଇପାରୁଛନ୍ତି। କାହିଁକି ଦୈବ ତାଙ୍କ ଉପରେ ଏଭଳି ଦାଉ ସାଜିଛି, ହୁଏତ ଏକଥା ଭଗବାନଙ୍କୁ ଜଣା। ଏଇ ହସ ଖୁସିର ପରିବାର ଏବେ ମଉଳି ଯାଇଛି। ଓଳିଏ ଖାଇଲେ ଓଳିଏ ଉପାସ ରହୁଛନ୍ତି ପୁରା ପରିବାର। କାରଣ ଏଇ ଘରେ ଜଣେ ହେଉଛି ରୋଜଗାରିଆ ମଣିଷ, ଆଉ ସେ ହେଲେ ସୁଧାକର ମଲ୍ଲିକ। ସେ ଯେଉଁଦିନ ମୂଲମଜୁରୀ କରନ୍ତି ସେଇଦିନ ପରିବାରର ସମସ୍ତ ମଣିଷଙ୍କ ପେଟକୁ ଆହାର ଯାଏ, ଆଉ ଯେଉଁଦିନ ତାଙ୍କୁ କାମ ନ ମିଳେ ସେଇଦିନ ପରିବାର ପୁରା ଉପାସ ରହେ। ଏବେ ରୋଜଗାରିଆ ପୁଅ ସୁଧାକର ସେ ଗୋଟିଏ ସେଜରେ ଖାଲି ଶୋଇ ରହୁଛନ୍ତି। ହଁ ଆଜ୍ଞା, ବଡ଼ଚଣା ବ୍ଲକ ସାଉଡ଼ିଆ ଗ୍ରାମ ପଞ୍ଚାୟତର ସାଉଡ଼ିଆ ଗ୍ରାମର ଏ ହେଉଛନ୍ତି ସୁଧାକର ମଲ୍ଲିକ। ତାଙ୍କର ପରିବାର କହିଲେ ପାଞ୍ଚ ଜଣ କୁଟୁମ୍ବ। ସେ ରାସ୍ତାରେ ଯାଉଥିବା ସମୟରେ ଗୋଟିଏ ବୁଲା ଷଣ୍ଢ ଆସିଥିଲା, ଆଉ ତାପରେ ତାଙ୍କୁ ଆକ୍ରମଣ କରିଦେଇଥିଲା। ଷଣ୍ଢ ଆକ୍ରମଣରେ ସେ ଗୁରୁତର ହୋଇଯାଇଥିଲେ, ଆଉ ତାଙ୍କୁ ସଙ୍ଗେ ସଙ୍ଗେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ହେଲେ ଏବେ ତାଙ୍କ ଗୋଡ଼ ଅଚଳ ହୋଇଯାଇଛି। ପରିବାରକୁ ସତେ ଯେମିତି ଦୁଃଖ ମାଡ଼ି ବସିଛି, ଗାଁ ଲୋକେ ଏବେ ତାଙ୍କୁ ସହାୟତା ପାଇଁ ଜନସାଧାରଣଙ୍କୁ ଅନୁରୋଧ କରିଛନ୍ତି। ସୁଧାକର ମଳିକି ସିଏ ଗୋଟିଏ ଖଟିଖିଆ ଦିନ ମଜୁରିଆ, ହଠାତ୍ ତାର ଗୋଟେ ଆକ୍ସିଡେଣ୍ଟ ହେଇକି ଗୋଡ଼ ଭାଙ୍ଗଲା। ସେ ଯାହା ହଉ ଭଲ ହଉ ମନ୍ଦ ହଉ, ସେ ଡାକ୍ତରଖାନାରୁ ଆସି ତା ଗୋଡ଼ଟି ଭଲ ହେଇଯାଇଛି। ତେଣୁ ସିଏ ରୋଜଗାର କରିବା ଅକ୍ଷମ, କି ସାହାଯ୍ୟ ମିଳିଲେ ସିଏ ଚଳିପାରିବ। ଯେତେବେଳେ ସୁଧାକର ମଲ୍ଲିକଙ୍କ ଦୁଃଖ କଥା ଜାଣିବାକୁ ପାଇଲେ କିଛି ସଂଗଠନ, ସେତେବେଳେ ସଂଗଠନର କର୍ମକର୍ତ୍ତାମାନେ ସୁଧାକରଙ୍କ ଘରକୁ ଆସିଥିଲେ, ଆଉ ତାଙ୍କୁ କିଛି ସହାୟତା କରିଛନ୍ତି ସ୍ୱେଚ୍ଛାସେବୀ ସଂଗଠନ। ଚଣା ବ୍ଲକ ସାଉଡ଼ିଆ ପଞ୍ଚାୟତର ସୁଧାକର ମଲ୍ଲିକ ଏ ରାସ୍ତାରେ ଯାଉଥିଲେ, ଷଣ୍ଢ ଗୋଡ଼ି ଆସିଲା, ପଡ଼ିକି ତାଙ୍କ ଗୋଡ଼ଟା ଭାଙ୍ଗିଗଲା। ସେ ଅପରେସନ୍ ହୋଇଛନ୍ତି, କିନ୍ତୁ ତାଙ୍କର ଘରେ ଦୁଇ ଓଳି ଦୁଇ ମୁଠା ଖାଇବା ପାଇଁ ନାହିଁ। ସିଏ ତ ମୂଲ ଲାଗିକି ଖାଉଥିଲେ ନା, ତାଙ୍କ ଏବେ ତ ସିଏ ଅଚଳ ହୋଇକି ପଡ଼ିଛନ୍ତି। ତାଙ୍କ ବୁଢ଼ା ବାପା ଜଣେ ସିଏ ବି ଅଚଳ, ପାଞ୍ଚ ଜଣ ପରିବାର ଏବେ ଦୁଇ ମୂଳି ଦୁଇ ମୁଠା ଖାଇବାକୁ ପାଉନାହାନ୍ତି। ଆମେ ଆସିଥିଲୁ ଶକ୍ତି ଟ୍ରଷ୍ଟ ତରଫରୁ, ଆମ ସଦସ୍ୟ ଅଛନ୍ତି ପାଞ୍ଚ ଜଣ, କିଛି ସାହାଯ୍ୟ କରିକି ଗଲୁ। ତେବେ ସୁଧାକରଙ୍କ ଚିକିତ୍ସା ପାଇଁ ଆହୁରି ଅର୍ଥ ଦରକାର, ସେ ଏବେ ଲୋକଙ୍କୁ ସାହାଯ୍ୟ ପାଇଁ ଅନୁରୋଧ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ସୁଧାକର ମଲ୍ଲିକଙ୍କୁ ସାହାଯ୍ୟ କରିବେ ତାହେଲେ ତାଙ୍କ ପରିବାରଙ୍କ ହସ ଖୁସି ପୁଣି ଫେରି ଆସନ୍ତା। ବଡ଼ଚଣାରୁ ସୁବାଶିଷ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।